ବର୍ତ୍ତମାନ ତୁମ କଥା ରଖିବୁ? ରଖିବି ବାବୁ। ମୋ ଜେଜେ କହୁଥିଲା ଅତିଥି ଦେବ ଭବ। ସେଦିନ ବିଲ୍ୱମଙ୍ଗଳଙ୍କ ଆଖି ଜମିଦାର ସ୍ତ୍ରୀ ଉପରେ ପଡ଼ିଲା। ଗୋଟେ ରାତି ପାଇଁ ବିଲ୍ୱମଙ୍ଗଳ ଜମିଦାର ସ୍ତ୍ରୀକୁ ମାଗିଲା। ବିନା ଦ୍ୱିଧାରେ ଜମିଦାର ତାଙ୍କ ସ୍ତ୍ରୀକୁ ବିଲ୍ୱମଙ୍ଗଳ ପାଖକୁ ପଠେଇ ଦେଇଥିଲେ। ଆଉ ଭାବିଲେ ମାଗୁଥିବା ଅତିଥିଙ୍କର ଦାନ ପୂରଣ ନ କରିପାରିଲେ ଭଗବାନଙ୍କ ଦରବାରରେ ସେ ଦୋଷୀ ହେଇଯିବେ। ହେ ମୋର ଅତିଥି, ମତେ ମାଗୁଥିବା ଦାନକୁ ମୁଁ ଆଜି ବିନା ଦ୍ୱିଧାରେ ତମକୁ ଦାନ କରିଦେଲି। ମୁଁ ଦାନ କରିଦେଲି।